ଗୋଟେ ପସନ୍ଦ କରୁଛନ୍ ଗୋଟେ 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 ଖାଲି ହଉ ହଉ ଠିକ ଅଛି ଏବେ ଆମର ଲୋକାଲ ଆମର ମେନ୍ ସିକ୍ୟୁରିଟି ଯିଏ ଅଛନ୍ତି ଆମର ଠିକ ଆସିଛୁ ବୋଲେ କିଛି ତ କରିବାକୁ ପଡ଼ିବ ଗୋଟେ ପସନ୍ଦ କରୁଛନ୍
गुटे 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 खाली हो ठीक अछि अरे हमर लोकल हमर मेन सिक्युरिटी जे अछन्ति गाय हमर ठीक है आशीष बोले किसे तो करबा पड़बो Yeah.